ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କୁ ମାରାଥନ୍ ଜେରା କରିଥିଲା 3 ଘଣ୍ଟା। 3 ଘଣ୍ଟାର ମାରାଥନ୍ ଜେରା ପରେ ମଧ୍ୟ ମାନିନଥିଲେ ସତ ଡିଏଫ୍ଓ। ବହୁତ ପ୍ରକାର ମିଛ କହିଥିଲେ କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହା ଧରି ପକାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ପରବର୍ତ୍ତୀ ସମୟରେ ଯଦି ଡିଏଫ୍ଓ ସତ ନ ମାନନ୍ତି, ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କୁହାଯାଇଛି। ବର୍ତ୍ତମାନ ଡିଏଫ୍ଓଙ୍କୁ ଥରହର କଲାଣି, ଡରିଗଲେଣି ଡିଏଫ୍ଓ, ତଥାପି ଭାଙ୍ଗୁନାହିଁ ରାଗ। ରାଗରେ ଫଁ ଫଁ ହେଉଛନ୍ତି ଡିଏଫ୍ଓ, ଯାହା ଆପଣମାନେ ମିଡ଼ିଆ ସାମ୍ନାରେ ଦେଖିଥିବେ, କେମିତି ଗଣମାଧ୍ୟମ ସାମ୍ନାରେ କଥା ହେଉଛନ୍ତି ଡିଏଫ୍ଓ। ବିଦ୍ୟାଙ୍କ ସହିତ ସମ୍ପର୍କକୁ ରୁକ୍ଠୋକ୍ ମନା କରିଦେଇଛନ୍ତି ଆଉ କ୍ରାଇମବ୍ରାଞ୍ଚକୁ ପଚାର ବୋଲି କହିଛନ୍ତି ଡିଏଫ୍ଓ। ଜବାନବନ୍ଦୀ ରେକର୍ଡ କଥା ମଧ୍ୟ ମାନିନାହାନ୍ତି, କିନ୍ତୁ ଭିଡ଼ିଓରେ ଥିଲାବେଳେ ଦେଖାଯାଉଛି ପୁରା କହିପାରିବା ସାମ୍ନା ଟୁ ସାମ୍ନା, କିନ୍ତୁ ତାକୁ ବି ମଧ୍ୟ ମାନିନାହାନ୍ତି ଡିଏଫ୍ଓ। ବହୁତ ପ୍ରକାର ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ସନ୍ତୋଷଜନକ କରିପାରିନାହିଁ କ୍ରାଇମବ୍ରାଞ୍ଚ ଟିମ୍କୁ। କ୍ରାଇମବ୍ରାଞ୍ଚ ଟିମ୍ରୁ ଗତକାଲି କୁହାଯାଉଥିଲା ଯାହା ପାଳି ରହିଛି ଆଜି ବିଦ୍ୟାଙ୍କର, କାରଣ ବିଦ୍ୟା କ'ଣ କହିବେ ଡିଏଫ୍ଓଙ୍କର ସମ୍ପର୍କକୁ ନେଇ, କାରଣ ବାହାଘରର 6 ମାସ ଭିତରେ କେମିତି ରଖିଲେ ଡିଏଫ୍ଓଙ୍କ ସହିତ ସମ୍ପର୍କ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଡିଏଫ୍ଓଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ରହିଛି ନା ନାହିଁ, କାହିଁକି ମାରିଲେ ସୌମ୍ୟଙ୍କୁ, କେମିତି ନିଆଁ ଲାଗିଲା ସୌମ୍ୟଙ୍କ ଦେହରେ, ଏମିତି ବହୁତ ପ୍ରକାର କ୍ୱେଶ୍ଚେନ୍ ପଚାରିବ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଯେତେବେଳେ ବିଦ୍ୟାଙ୍କୁ 2-2 ଥର ଜେରା କରାଯାଇଥିଲା, ସେତେବେଳେ ସତ ହିଁ ମାନିନଥିଲେ, କିନ୍ତୁ ଏଥର କେତେ ସତ କହିବେ ବିଦ୍ୟା, କାରଣ ଯଦି ସତ ନ କହିବେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କୁହାଯାଇଛି ଯେ ବିଦ୍ୟା ଆଉ ଡିଏଫ୍ଓଙ୍କର ପଲିଗ୍ରାଫି ଟେଷ୍ଟ କରାଯିବ। କାଲିର କ୍ରାଇମବ୍ରାଞ୍ଚ ଜେରା ପରେ ଡିଏଫ୍ଓ କ'ଣ ଡରି ଯାଇଛନ୍ତି ବିଦ୍ୟା, ନା ଡରି ନାହାନ୍ତି, ନା ସତ କହିବେ ନା ମିଛ କହିବେ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ, କେତେ ସତ ବାହାର କରିପାରିବ ବିଦ୍ୟାଙ୍କ ଠାରୁ। ବିଦ୍ୟା ଡିଏଫ୍ଓଙ୍କର ସମ୍ପର୍କକୁ ନେଇ କ'ଣ କହିବେ, ଆଉ ସୌମ୍ୟଙ୍କର ଜବାନବନ୍ଦୀ ରେକର୍ଡ କଥା କିଏ କଲା ଆଉ କାହିଁକି କଲା କ'ଣ କହିବେ ବିଦ୍ୟା, ନିଶ୍ଚିତ ଭାବରେ ତାହାକୁ ହିଁ ଅପେକ୍ଷା। କ'ଣ ରହୁଛି ଆଜିର ଖବର ନିଶ୍ଚିତ ଭାବରେ ଆପଣମାନେ ଜାଣିବା ପାଇଁ ଅପେକ୍ଷା କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।